ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ଭୀମା ଖାରେଗା ବୀର ସହିଦ ମାରାଙ୍କ ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ନିୟମଗିରି ସୁରକ୍ଷା ସମିତି ତରଫରୁ ବିଜୟ ଦିବସ ପାଳନ କରାଯାଇଛି। 1818 ମସିହା 4 ମାସ 1 ତାରିଖରେ ମହାରାଷ୍ଟ୍ରର କାରେଗାଠାରେ ପେଶୱା ଓ ମହାରମାରଙ୍କ ସହ ଯୁଦ୍ଧ ହୋଇ ମହାରମାରେ ବିଜୟ ଲାଭ କରିଥିଲେ। ସେହିଦିନଠାରୁ କାରେଗାରେ ବିଜୟ ଉତ୍ସବ ପାଳନ କରାଯାଉଥିବା ବେଳେ ପ୍ରଥମ ଥର ପାଇଁ ନିୟମଗିରି ସୁରକ୍ଷା ସମିତି ଏହି ଦିବସକୁ ପାଳନ କରିଛି। ଏହି ଅବସରରେ ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ସେ 12 ଖଣ୍ଡ ଗ୍ରାମର ଗ୍ରାମବାସୀ ଓ ତଳୁଆ ଅଞ୍ଚଳର ବହୁ ସଂଖ୍ୟାରେ ଡଙ୍ଗରିଆ ଆଦିବାସୀମାନେ ଏକତ୍ରିତ ହୋଇଥିଲେ। ଏହି ଅବସରରେ ଶତାଧିକ ଡଙ୍ଗରିଆ ମହିଳା ଓ ପୁରୁଷ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମୁନିକୋଳଠାରୁ ଏକ ଶୋଭାଯାତ୍ରାରେ ବାହାରି ମୁନିଗୁଡ଼ା ସହର ପରିକ୍ରମା କରି ମୁନିଗୁଡ଼ା ତିନିକୁଡ଼ିଆ ଛକ ନିକଟସ୍ଥ ଶହୀଦ ଲକ୍ଷ୍ମଣ ନାୟକଙ୍କ ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ପୁଣି ସେଠାରୁ ବାହାରି ମୁନିକୋଳ ପଞ୍ଚାୟତର ଭାଲିଆପଦର ଗାଁଠାରେ ଏକ ବିଜୟ ସ୍ତମ୍ଭ ନିକଟରେ ସଭା ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିୟମଗିରି ସୁରକ୍ଷା ସମିତିର ଆବାହକ ଲିଙ୍ଗରାଜ ଆଜାଦ, ସଭାପତି ଦଧି ପୁଷିଆଙ୍କ ସହ ତ୍ରିଞ୍ଚ କୃଷିକା, ଦାସରୁ କାଟ୍ରକା, ସମ୍ବାର ହୋଇକା, ସତ୍ୟ ମେହେର, ଉପେନ୍ଦ୍ର ଭାଇ ଓ ବିଏସ୍ପିର ଜିଲ୍ଲା ସଭାପତି ଜିତୁ ଜାକେସିକା, ପୂର୍ଣ୍ଣ ଟାକ୍ରି ଓ ଅନଙ୍ଗ ନାଥ ପ୍ରମୁଖଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଢ଼ାଲ, ଓଡ଼ିଶା ଟାଇମ୍ସ।